ଭଦ୍ରକ ଜିଲ୍ଲା ହାଇସ୍କୁଲରେ ଶିକ୍ଷୟତ୍ରୀ ନିର୍ଯାତନା ମାମଲାରେ ତିନି ଜଣ ବିଦା ହୋଇଥିବା ଶିକ୍ଷକଙ୍କ ମଧ୍ୟରୁ ଖେଳ ଶିକ୍ଷକ ଅକ୍ଷୟ ସେଠି ଗିରଫ ହୋଇଥିଲା ବେଳେ ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ୍। ତେବେ ଗିରଫ ହୋଇଥିବା ଶିକ୍ଷକ ଶ୍ରୀ ସେଠି ଜେଲ୍ ନଯିବା ବାହାନାରେ ଶରୀର ଅସୁସ୍ଥ ଦର୍ଶାଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ମଧ୍ୟ ରାତି 8ଟା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।